Good morning, all my friends. ଆସନ୍ତୁ ଆମେମାନେ ବର୍ତ୍ତମାନ ଦାରିଙ୍ଗବାଡ଼ି ବ୍ଲକର ଅଗଷ୍ଟ 15 ପେରିୟଡ଼କୁ ଆମେ ଦେଖିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ସାନ ସାନ ପିଲାମାନେ ବହୁତ ସୁନ୍ଦର ଭାବରେ ପେରିୟଡ଼ କରି ଚାଲିଛନ୍ତି। ତ ଚାଲନ୍ତୁ ଆମେ ସେଇ ପେରିୟଡ଼କୁ ଦେଖିବା ଆଉ ସମୟ ଲେଟ୍ ନ କରିକି। ଯଦି ଆପଣମାନେ এই ଚ୍ୟାନେଲଟିକୁ ମନଜିତ ପି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆପଣମାନେ ଆଗାମୀ ଦିନଗୁଡ଼ିକରେ ଭିଡ଼ିଓ ଅପଲୋଡ଼ ହେବ, ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣମାନେ ଦେଖିପାରିବେ। ଚାଲନ୍ତୁ ସେଇ ପେରିୟଡ଼କୁ ଆମେ ବର୍ତ୍ତମାନ ଦେଖିବା।